ବାପା, ବାପା, କଣ ନେଇକି ଆସିଛ? ଆରେ, ଚିକେନ୍ ଟିକେ ଆଣିଲି। ଆଜି ଛାଡ଼ଖାଇଟା ତ, ସକାଳେ ମଟନ୍ ହେଇଥିଲା, ଆଉ ଟିକେ ଚିକେନ୍ ନେଇ ଆଇଲି, ରାତିରେ କଷିଦେବା ଆଉ। ମୁଁ କଣ ଖାଇବି ତାହେଲେ? 15ଟା ଲୋକ ଏଠି, ସମସ୍ତେ ଆଇଁଷ ଖାଇବେ, ଆଉ ତୋ ପାଇଁ ଗୋଟେ କୋଉଠୁ ମୁଁ ଆଣିବି ଅପୂର୍ବ ଜିନିଷ? ଆଳୁ ପୋଡ଼ା ଗୋଟେ ବୋଉ କହିବୁ, କରିଦେବ। କଣ, ମୁଁ ସକାଳେ ବା ଆଳୁ ପୋଡା ଖାଇଥିଲି, ଅବିକା ଆଳୁ ପୋଡା ଖାଇବି? ଆଳୁ ପୋଡ଼ା ନ ଖାଇବୁ, ଆଳୁ ସିଝା ଖାଇବେ। ଆରେ ଲିଜା, ଆଜି କଣ କରୁଛୁ? ଆରେ ଆଣ୍ଟି, ଆଜି ମାଉଁସ। ମାଉଁସ? ମାଉଁସ କିଲୋ ଆସି 800 ଟଙ୍କା ହେଲାଣି, ତୋ ବାପା ଆଜି ମାଉଁସ ଆଣିଛି। ଆଉ ହେଲା, ଆମ ଘରକୁ ଖଣ୍ଡେ ମାଂସ ଆଉ ଟିକେ ଆଳୁ, ଟିକେ ଝୋଳ ଦବୁ। ଆମେ ମା ପୁଅ 2 ଜଣ ଖାଇବୁ, ଆମର କିଛି ହେଇନି ପା। ନାଇଁ ମୋ ଆଣ୍ଟି, ମାଉଁସ ବଢି ହେଇଥିଲା କହୁଥିଲି ନା। ଛେ, ମାଉଁସ ବଢିକି ମାଉଁସ ମାଉଁସ ହଉଛୁ। दिल ने दस्तरखान बिछाए। ମାଉସୀ, ଛାଡ଼ ଖାଇରେ ସାହିରେ ଭୋଜି ଅଛି, ମାଛ ଘାଣ୍ଟ ହେଇଛି, ସବୁ ଆସିବ ଖାଇବାକୁ। ଆଉ ଭାଇ, ମାନେ ଭେଜିଟେରିଆନ ମାନଙ୍କ ପାଇଁ କଣ ହେଇଛି? ଭେଜିଟେରିଆନ ପାଇଁ କଣ, ଚୋକଡ଼ ଥୁଆ ହେଇଛି ବସ୍ତାଏ, ଯିଏ ଆସିବ ଛତୁଆ ଭଳିଆ ଗୋଳେଇକି ପିଇବ। ମାଉସୀ, ଆଜି ତମର କଣ ହେଇଛି? ମତେ ଡାଲି ଦଉନ, ମୁଁ ଖାଇବି। ଆମର ଆଜି ଆଇଁଷ ହେଇଛି ତ ମୁଁ କିଛି ଖାଇବିନି। ତୁ ଗୋଟେ କାମ କର, ତୁ ତ କିଛି ଖାଉନୁ, ତୁ ହିମାଳୟ ପଳା, ସେଇଠି ମାତାଜୀ ହେଇକିନି ବସିବୁ, ଆଉ ତୋର କିଛି ଦରକାର ପଡିବନି। ଯା, ଏକାଥରେ ସ୍ୱର୍ଗପୁରକୁ ପଳେଇ। दिल ने दस्तरखान बिछाया। ଏ ଲିଜା। ହଁ। ଆମ ଖଞ୍ଜାରେ ଫିଷ୍ଟ ହଉଛି ଛାଡ଼ ଖାଇ ପାଇଁ, 500 ଟଙ୍କା ଦବୁ। କଣ ମୁଁ 500 ଟଙ୍କା ଦେବି? ମୁଁ ତ ଆଇଁଷ ଖାଇବିନି, 500 ଟଙ୍କା କାହିଁ ଦେବି? ମୁଁ 100 ଟଙ୍କା ଦେବି, ମୋ ପାଇଁ ପନିର ନେଇ ଆସିବ, ମୁଁ ଘରୁ ଭାତ ନେଇଯିବି, ମିଶେଇ ଖାଇବି ଆଉ। ତାହେଲେ ତୁ ଗୋଟେ କାମ କର, ଆମେ ତୋ ପାଇଁ ପୁଳେ ଘାସ ରଖିଥିବୁ, ତୁ ଆସି ଚରି ଦେଇ ପଳେଇବୁ। କହିଲା ପନିର ଖାଇବି। ବୋଉ, ଗୋଟେ ଗପ କହୁନୁ, ଗପ। ମାଉସୀ, ମାଉସୀ, ତମ ଝିଅ ତ କିଛି ଖାଉନି ଆଇଁଷ। ତମେ ଗୋଟେ କାମ କର, ମୁଁ ଗୋଟେ ବୋଦା ଠିକ କରିଛି, ହଟା କଟା ବୋଦା, ତାକୁ ବାହାଘର କରି ବିଦା କରିଦିଅ। ତାର ଗୋଟେ ବୋଦା ପାଇଁ ଗୋଟେ ନିଧିଟେ ଦରକାରଟେ ହବ।